ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ପଖାଳ ଦିବସରେ ପଖାଳ ଖାଇବା, ଆଉ କ'ଣ କ'ଣ ତିଆରି ହେଇଛି ଆସନ୍ତୁ ଦେଖିବା। ଏଇ ଥିଲା ପଖାଳ, ପଖାଳ ସାଙ୍ଗକୁ ଅଣ୍ଡା ଆମ୍ଲେଟ୍, ଶାଗ ଭଜା, ବାଇଗଣ ଭଜା, ଆଳୁ ଶୁଖା, କଞ୍ଚା ଲଙ୍କା ପିଆଜ, କାକୁଡ଼ି ସାଲାଡ଼, ପୁରା ଟେଷ୍ଟି ହେଇଛି। ଆସନ୍ତୁ ଏବେ ଆମେ ଖାଇବା, ଆସନ୍ତୁ ଦେଖିବା। ଏଇ ଥିଲା ପଖାଳ, ପଖାଳ ସାଙ୍ଗକୁ ଅଣ୍ଡା ଆମ୍ଲେଟ୍, ଶାଗ ଭଜା, ବାଇଗଣ ଭଜା, ଆଳୁ ଶୁଖା, କଞ୍ଚା ଲଙ୍କା ପିଆଜ, କାକୁଡ଼ି ସାଲାଡ଼, ପୁରା ଟେଷ୍ଟି ହେଇଛି। ଆସନ୍ତୁ ଏବେ ଆମେ ଖାଇବା। ଏଇ